ସଫଳ ପୋର୍ଟାଲରେ କିପରି ପଞ୍ଜୀକରଣ ଏବଂ ଲଗ୍ଇନ୍ କରିବେ, ସେ ବିଷୟରେ ଜାଣିବା ଲାଗି ଏହି ଭିଡିଓଟିକୁ ଦେଖନ୍ତୁ। ଯଦି ଆପଣ ଜଣେ କୃଷକ ଭାବରେ ଲଗ୍ଇନ୍ କରୁଛନ୍ତି, ତେବେ ହୋମ୍ ସ୍କ୍ରିନ୍ରେ ଥିବା ଲଗ୍ଇନ୍ ବଟନ୍କୁ ଯାଆନ୍ତୁ। ସେଠାରେ ଆପଣ କୃଷକ/କୃଷି ଉଦ୍ୟୋଗୀ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆସୁଥିବା ପୃଷ୍ଠାରେ ଆପଣ କୃଷକ ବଟନରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣ ଜଣେ କୃଷକ, ତେବେ ଆପଣଙ୍କୁ ସଫଳ ପୋର୍ଟାଲରେ ଅଲଗା ପଞ୍ଜୀକରଣ କରିବା ଆବଶ୍ୟକ ନାହିଁ। କୃଷକ ଓଡ଼ିଶାରେ ଲଗ୍ଇନ୍ କରିବା ଲାଗି ଆଧାର କାର୍ଡ଼ ନମ୍ବର ହେଉଛି ଆପଣଙ୍କ କ୍ରେଡେନ୍ସିଆଲ। ଯଦି ଆପଣ ଏ ଯାଏଁ କୃଷକ ଓଡ଼ିଶାରେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଏହି ଲିଙ୍କରେ କ୍ଲିକ୍ କରି ନିଜକୁ ପଞ୍ଜୀକୃତ କରାନ୍ତୁ। ଲଗ୍ଇନ୍ ସ୍ଥାନରେ ଆପଣଙ୍କ ଆଧାର ନମ୍ବର ଦେଇ ଲଗ୍ଇନ୍ ବଟନରେ କ୍ଲିକ୍ କରନ୍ତୁ। ଏବେ କୃଷକ ଓଡ଼ିଶାରେ ପଞ୍ଜୀକୃତ ଥିବା ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ପହଞ୍ଚିବ। ସେହି ନମ୍ବରକୁ ଓଟିପି ବକ୍ସରେ ଦାଖଲ କରି ଭେରିଫାଏ ବଟନରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଏହା ଆପଣଙ୍କୁ ସିଧାସଳଖ ୟୁଜର ଡ୍ୟାସବୋର୍ଡକୁ ନେଇଯିବ। ଯଦି ଆପଣ ନିଜର ପୂର୍ବ ସୂଚନାରେ କିଛି ସଂଶୋଧନ କରିବା ଲାଗି ଚାହୁଁଛନ୍ତି, ତେବେ କୃଷକ ଓଡ଼ିଶା ପୋର୍ଟାଲରେ ସିଧାସଳଖ ତାହା ଅପଡେଟ୍ କରିପାରିବେ। ଏଥିରେ ଆପଣ ଦେଖିପାରିବେ ଯେ କୃଷକ ଓଡ଼ିଶାରେ ଦିଆଯାଇଥିବା ତଥ୍ୟ ଆଧାରରେ ଆପଣଙ୍କ ପ୍ରୋଫାଇଲ ସଫଳ ପୋର୍ଟାଲରେ ଆପେ ଆପେ ଅପଡେଟ୍ ହୋଇଯାଇଛି। ଯଦି ଆପଣ ଜଣେ କୃଷି ଉଦ୍ୟୋଗୀ, ତେବେ ପ୍ରଥମେ ଆପଣଙ୍କୁ ସଫଳ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଯାଇ ପୋର୍ଟାଲରେ ଲଗ୍ଇନ୍ କରିହେବ। ପଞ୍ଜୀକରଣ ପାଇଁ ହୋମ୍ ସ୍କ୍ରିନ୍ରେ ଥିବା ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। ଏହାପରେ ଯେଉଁ ବକ୍ସ ଆସିବ, ସେଥିରେ ନିଜର ନାମ ଓ ମୋବାଇଲ ନମ୍ବର ଲେଖନ୍ତୁ। ଏଥିରେ ଆଧାର ଓ ଇମେଲ୍ ଆଇଡି ଦେବା ଆପଣଙ୍କ ଇଚ୍ଛାଧୀନ ଅଟେ। ରେଜିଷ୍ଟର ବଟନରେ କ୍ଲିକ୍ କରିବା ପରେ ଆପଣ ଦେଇଥିବା ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଓଟିପି ବକ୍ସରେ ସେହି ନମ୍ବର ଲେଖି ଭେରିଫାଏ ବଟନରେ କ୍ଲିକ୍ କରନ୍ତୁ। ଏହାପରେ ସଫଳ ପୋର୍ଟାଲରେ ଆପଣ ସଫଳ ଭାବେ ପଞ୍ଜୀକୃତ ହୋଇଛନ୍ତି ବୋଲି ଏକ ମେସେଜ ପାଇବେ। ଜଣେ ଉଦ୍ୟୋଗୀ ଭାବରେ ଲଗ୍ଇନ୍ କରିବା ପାଇଁ ସମାନ ପଦ୍ଧତି ଅନୁସରଣ କରନ୍ତୁ। ହୋମ୍ ସ୍କ୍ରିନ୍ରେ ଥିବା ଲଗ୍ଇନ୍ ବଟନକୁ ଯାଆନ୍ତୁ। ସେଠାରେ କୃଷକ/କୃଷି ଉଦ୍ୟୋଗୀ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଯେଉଁ ବକ୍ସ ଆସିବ, ସେଥିରେ କୃଷି ଉଦ୍ୟୋଗୀ ଅପସନକୁ ବାଛନ୍ତୁ। ସେଠାରେ ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ସଫଳ ପୋର୍ଟାଲରେ ପଞ୍ଜୀକରଣ ପାଇଁ ବ୍ୟବହୃତ ମୋବାଇଲ ନମ୍ବରରେ ଏବେ ଏକ ଓଟିପି ଆସିବ। ଓଟିପି ବକ୍ସରେ ସେହି ନମ୍ବର ଲେଖି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ପରେ ଏହା ଆପଣଙ୍କୁ ସିଧାସଳଖ ୟୁଜର ଡ୍ୟାସବୋର୍ଡକୁ ନେଇଯିବ। ଋଣ ଆବେଦନ କରିବା ପୂର୍ବରୁ ଉଦ୍ୟୋଗୀମାନେ ନିଜ ପ୍ରୋଫାଇଲ ଅପଡେଟ୍ କରିବା ଜରୁରୀ। ଏବେ ଆପଣ ମାଇ ପ୍ରୋଫାଇଲରେ କ୍ଲିକ୍ କରନ୍ତୁ। ସେଠାରେ ଆବଶ୍ୟକ ଥିବା ତଥ୍ୟ ନିଶ୍ଚୟ ଦିଅନ୍ତୁ। ନିଜର ଫଟୋ ଅପଲୋଡ୍ କରି ସେଭ୍ ବଟନରେ କ୍ଲିକ୍ କରନ୍ତୁ।